ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ଆର୍ମି ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ଭଲରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ରସ ପିଇଲେ ବସ୍ରେ ଗଲାବେଳେ ବାନ୍ତି ହୁଏ ନାହିଁ? ଆପଣମାନଙ୍କ ପାଇଁ ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଅଦା ରସ, ଅପସନ୍ ବି ଆମ୍ବ ରସ, ଅପସନ୍ ସି ରସୁଣ ରସ, ଅପସନ୍ ଡି ଲେମ୍ବୁ ରସ। ତ ଆପଣଙ୍କ ଟାଇମିଂ ଷ୍ଟାର୍ଟ ହେଉଛି। ତ ଏହାର ଉତ୍ତର ହେଉଛି ଅଦା ରସ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ ରହିଛି, କଲରା ଖାଇବା ଦ୍ୱାରା କେଉଁ ରୋଗ ହୋଇନଥାଏ? ଅପସନ୍ ଏ ଚର୍ମ ରୋଗ, option B thyroid, option C cancer, option D blood pressure. ତ ଟାଇମିଂ ଷ୍ଟାର୍ଟ ହେଉଛି। ଏହାର ଉତ୍ତର ହେଇଯାଉଛି ଚର୍ମ ରୋଗ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପରିବା ଖାଇବା ଦ୍ୱାରା ରକ୍ତ ସଫା ରହିଥାଏ? ଏହାର ଉତ୍ତର ହେଉଛି ମୂଳା। ପରବର୍ତ୍ତୀ ପ୍ରଶ୍ନ ରହିଛି, କ'ଣ ଖାଇବା ଦ୍ୱାରା ଥାଇରଏଡ଼୍ ରୋଗ ଭଲ ହୋଇଥାଏ? ଉତ୍ତର ହେଉଛି ଗଜାମୁଗ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବାରମ୍ବାର ପରିସ୍ରା ଲାଗୁଥିଲେ କ'ଣ ଖାଇଲେ ଆରାମ ମିଳେ? ଏହାର ଉତ୍ତର ହେଉଛି ଭଜା ବୁଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, କେଉଁ ଶାଗ ଖାଇବା ଦ୍ୱାରା ଆଖି ରୋଗ ଭଲ ହୋଇଯାଏ? ଏହାର ଉତ୍ତର ହେଉଛି ସଜନା ଶାଗ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କ୍ଷୀର ସହିତ କ'ଣ ମିଶାଇ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ? ଏହାର ଉତ୍ତର ହେଉଛି ପାନମଧୁରୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, କଖାରୁ ଶାଗ ଖାଇବା ଦ୍ୱାରା କେଉଁ ରୋଗ ନିୟନ୍ତ୍ରଣ ହୋଇଥାଏ? ଏହାର ଉତ୍ତର ହେଉଛି କୋଲେଷ୍ଟ୍ରଲ୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ରହିଛି, ରାତିରେ କେଉଁ ଫଳ ଖାଇବା ଆଦୌ ଉଚିତ ନୁହଁ? ଏହାର ଉତ୍ତର ହେଉଛି କଦଳୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ'ଣ ପିଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ? ଉତ୍ତର ଜାଣିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ପେ କରନ୍ତୁ। ଏହାର ଉତ୍ତର ହେଉଛି ହଳଦୀ ସହିତ କ୍ଷୀର।